ଆଲୋକର ପର୍ବ ଦୀପାବଳି ପାଖେଇ ଆସୁଛି। ରଙ୍ଗୀନ ଆଲୋକ ସାଙ୍ଗକୁ ଦୀପର ଆଲୋକରେ ଝଲସି ଉଠିବ ଗାଁଠୁ ସହର। ନିଜ ପରିବାର ବଡ଼ ବଡ଼ୁଆ ମା ଲକ୍ଷ୍ମୀ ମା କାଳୀଙ୍କ ଉଦ୍ଦେଶ୍ୟରେ ଦୀପ ଲଗାଇ ଅମାବାସ୍ୟାର ଅନ୍ଧାରକୁ ଆଲୋକିତ କରିବେ। ପ୍ରତ୍ୟେକ ବର୍ଷ ଦୀପାବଳିରେ ଲୋକମାନେ ଦୀପ ସହ ବାଣ ମଧ୍ୟ ଫୁଟାଇଥାନ୍ତି, କିନ୍ତୁ ଚଳିତ ବର୍ଷ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ବାୟୁ ପ୍ରଦୂଷଣ ରୋକିବା ପାଇଁ ଫୁଟିବ ନାହିଁ ବାଣ। ତେଣୁ ବାଣ ବିନା ଦୀପାବଳି ପାଳିବେ ଓଡ଼ିଶାବାସୀ। କିନ୍ତୁ ନିୟମ ମାନୁନାହାନ୍ତି ବାଣ ବ୍ୟବସାୟୀ, ସବୁ ଜାଣି ମଧ୍ୟ ଅନ୍ଧ ପୁଟୁଳି ବାନ୍ଧି ବସିଛନ୍ତି ଜିଲ୍ଲା ଅଧିକାରୀମାନେ। ଜନଗହଳିପୂର୍ଣ୍ଣ ସ୍ଥାନରେ ଖୋଲମଖୋଲା ବିକ୍ରି ହେଉଛି ବାଣ, କିନ୍ତୁ ଗଜପତି ଜିଲ୍ଲାରେ ବିଶେଷ କରି ପାରାଳାଖେମୁଣ୍ଡି ସହର ଏବଂ ଏହାର ଉପକଣ୍ଠରେ ବିଗତ ବର୍ଷ ଭଳି ମଧ୍ୟ ଏ ବର୍ଷ ବିନା ଅନୁମତିରେ ଆତସବାଜି ଦୋକାନ ଖୋଲି ନିଜର ବ୍ୟବସାୟ ଚଳାଇଛନ୍ତି। ବାଣ ସବୁ ରାଜ୍ୟରେ ଫୁଟାଇବା ପାଇଁ ମନା କରିଛନ୍ତି, କିନ୍ତୁ ମୁଁ ଆଜି ଦେଖୁଛି ପାରାଳା ସହରରେ ଛତୁ ଫୁଟିଲା ଭରି ବାଣ ଦୋକାନ ଓ ପ୍ରତ୍ୟେକ ଦୋକାନରେ ବହୁତ ସଂଖ୍ୟାରେ ହାତ ତିଆରି ବାଣ ବିକିବାର ଦେଖିବାକୁ ମିଳୁଛି। କୌଣସି ଦୋକାନର ଫାୟାର ସେଫ୍ଟି ନାହିଁ କି କୌଣସି ପ୍ରକାର ନିୟମ କାନୁନ ନାହିଁ, ଯାହା ଯାହା ଦେଖିବାକୁ ପଡ଼ୁଛି। ଯେହେତୁ ପ୍ରଶାସନ ସେମାନଙ୍କୁ ଏପରି ଭାବରେ କେମିତି ଲାଇସେନ୍ସ ପ୍ରଦାନ କରିଛି ଓ ସେମାନେ କେମିତି ଏଗୁଡ଼ାକ ବିକୁଛନ୍ତି, ପ୍ରଶାସନ କାହିଁକି ଚୁପ୍ ରହୁଛି? ମୁଁ ଯାହା ଭାବୁଛି ପ୍ରଶାସନ ଆଙ୍କ ପାଖରେ ବିକ୍ରି ହେଇଯାଇଛି, ନେଇ ଦେଇ କରିଦେଇପାରେ, ନହେଲେ ତ ଏ ବେନିୟମ କାହିଁକି ପ୍ରଶାସନ ଦେଇଛନ୍ତି? ତାଙ୍କର ଫାୟାର ସେଫ୍ଟି ନାହିଁ କି କୌଣସି ପ୍ରକାର ନାହିଁ, ପ୍ରଶାସନ କେମିତି ତାଙ୍କୁ ଲାଇସେନ୍ସ ଦେଇଛି? ଆମର ତ ଏଠି ଶିକ୍ଷାର ଇଏ ବୋଲିକି ଡେଲି ପୁରୁଣାପାଟନା ପାରାଲାଖେମୁଣ୍ଡି ଯିବା ଆସିବା ରାସ୍ତାରେ ସେଠି ଦେଖିବାକୁ ମିଳୁଛି, ଗୋଟେ ମଦ ବାର ଆଗରେ ଗୋଟେ ଦୋକାନ ଦେଖିବାକୁ ମିଳୁଛି, ଗାଁ ଭିତରେ ଦେଖିବାକୁ ମିଳୁଛି, ପ୍ରତି ଜାଗାରେ ଛତୁ ଫୁଟିଲା ଭଳିଆ ବାଣ ହେଇଛି। ଏଗୁଡ଼ାକୁ ଲାଇସେନ୍ସ କିଏ ପ୍ରଦାନ କରିଛି? ଯଦି ପ୍ରଶାସନ ପ୍ରଦାନ କରିଛି, ଆର ଦାୟୀ ପ୍ରଶାସନ ରହିବ। ଏହା ପ୍ରଶାସନ ନଜରକୁ ଆସିବା ପରେ ଅକ୍ଟୋବର 13 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନ୍ୟାୟିକା ବିଭାଗ ପକ୍ଷରୁ ଚିଠି ସମସ୍ତ ତହସିଲଦାର ଓ ଥାନା ଅଧିକାରୀମାନଙ୍କୁ ଜାରି ହୋଇଥିଲା, ଯେଉଁଥିରେ ବେଆଇନ ଆତସବାଜି ବିକ୍ରି ଏବଂ ପ୍ରସ୍ତୁତି ଉପରେ କଡ଼ା ନଜର ରଖିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ଇଲିଗାଲିଟିର ଗନ୍ତାଘର ହେଉଛି ଆମର ଗଜପତି ଜିଲ୍ଲା, ଆଉ ଯେଉଁଠିକି ଇଲିଗାଲ କନସେପ୍ଟକୁ ପ୍ରୋତ୍ସାହନ ଦେବା ଆଉ ପଛରେ ଆଗ ପଛରେ ଥିବା ଲୋକମାନଙ୍କୁ ଇଲିଗାଲ ଲୋକମାନଙ୍କୁ ଆଗକୁ ଆଣିକି ଦେବାଟା ରହୁଛି ଏଇଟା ଗନ୍ତାଘର। କୋର୍ଟ 100 ଥର ମାନେ କେବଳ ରାଜସ୍ଥାନ ପଞ୍ଜାବ ଆଉ ଦିଲ୍ଲୀ ପ୍ରୋଭିନ୍ସ ନୁହଁ, ଥ୍ରୋ ଆଉଟ୍ ଇଣ୍ଡିଆ ମାନେ ଭାରତର ଟୋଟାଲ ସବୁଯାକ ରାଜ୍ୟକୁ ଏହା ବଳବତ୍ତର ରହିବ ବୋଲିକିରି ପରଦିନ ଗୋଟେ ଜଜମେଣ୍ଟ ମାଷ୍ଟରଲାଇଟ୍ ଜଜମେଣ୍ଟ ଦେଇଛନ୍ତି। କିନ୍ତୁ ଆଇନ ତା ବାଟରେ, ସେ ଜଜମେଣ୍ଟ ତା ବାଟରେ, ଇମ୍ପ୍ଲିମେଣ୍ଟେସନ୍ କରିବା ଅଫିସରମାନଙ୍କ ଉପରେ ତା'ର ମୋରାଲ ଦାୟିତ୍ୱ ରହୁଛି ଯେ କେତେଟା ହାତ ଗୁଞ୍ଜାକୁ ଛାଡ଼ିକିରି ସେମାନେ କେମିତି ଲୋକଙ୍କର ସେବା ସେବା ମନୋବୃତ୍ତିକୁ ଆସିବେ, ସେଦିନ ଆମେ ପ୍ରପର ଜଷ୍ଟିଫିକେସନ୍ଟା ପାଇବା। ପ୍ରତ୍ୟେକ ବର୍ଷ ଦୀପାବଳିକୁ ସାରା ଦେଶରେ ବେଶ ଧୁମ୍ଧାମରେ ପାଳନ କରାଯାଉଥିଲା, କିନ୍ତୁ ଚଳିତ ବର୍ଷ ବାଣ ଉପରେ କଟକଣା ଲଗାଇଛନ୍ତି ସୁପ୍ରିମକୋର୍ଟ। ବାୟୁମଣ୍ଡଳ ପ୍ରଦୂଷଣ ମୁକ୍ତ ଏବଂ ଶବ୍ଦ ପ୍ରଦୂଷଣ ମୁକ୍ତି କରିବା ପାଇଁ ସାରା ଦେଶରେ ରୋକ ଲଗାଇଛନ୍ତି, କିନ୍ତୁ ଗଜପତି ଜିଲ୍ଲା ସମ୍ପୂର୍ଣ୍ଣ ନିୟମ ଉଲ୍ଲଂଘନ କରିଲା ପରି ଅନୁଭବ ହେଉଛି। ଅନେକ ବାଣ ଦୋକାନ ସରକାରଙ୍କ ନିୟମାବଳୀକୁ ଟିକେ ମଧ୍ୟ ମାନିଲା ପରି ଅନୁଭବ ହେଉନାହିଁ। ନା ଅଗ୍ନି ସୁରକ୍ଷା, ନା ଯିବା ଆସିବା ପାଇଁ ରାସ୍ତା ନାହିଁ। ମୁଖ୍ୟ ରାସ୍ତାରୁ ଦୂରରେ ଜନବସ୍ତିଠାରେ ଅଛି ଏହିସବୁ ଦୋକାନ। ପାଖାପାଖି 13 ଆପ୍ଲିକେସନ୍ ଆସିଥିଲା, ଯେଉଁଟାକି ମାସେ ପାଇଁ ବାଣ ଦୋକାନର ଲାଇସେନ୍ସ ପାଇଁ ଆସିଥିଲା, ଫାୟାର କ୍ରାକର ସପ୍ ପାଇଁ। ତାଦେହରୁ ଆମେ 9 ଜଣଙ୍କୁ ଲାଇସେନ୍ସ ଦେଇଛୁ, 2 ପ୍ରପୋଜାଲ୍କୁ ରିଜେକ୍ଟ କରିଛୁ, ଆଉ 2 ଆମର ଏବେ କନ୍ସିଡ଼ରେସନ୍ରେ ଅଛି। ଏତଦ୍ ବ୍ୟତୀତ ଟେମ୍ପୋରାରୀ ଲାଇସେନ୍ସ ପାଇଁ ଆମ ପାଖକୁ 82 ଆପ୍ଲିକେସନ୍ ଆସିଛି ଡିଫରେଣ୍ଟ ବ୍ଲକ୍ରୁ। ବର୍ତ୍ତମାନ ସେ ଲାଇସେନ୍ସ, ସେଇ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ସ୍କ୍ରୁଟିନି ଷ୍ଟେଜ୍ରେ ଅଛି, ଆମେ ଆଶା କରିବୁ ଦିନେ 2 ଭିତରେ ତାକୁ ଆମେ ଡିସ୍ପୋଜ୍ କରିବୁ। ସବୁ ଜାଣି ମଧ୍ୟ ଅନ୍ଧ ପୁଟୁଳି ବାନ୍ଧି ବସିଛି ଜିଲ୍ଲାସ୍ତରୀୟ ଅଧିକାରୀମାନେ। ଜନଗହଳିପୂର୍ଣ୍ଣ ସ୍ଥାନରେ ଖୋଲମଖୋଲା ବିକ୍ରି ହେଉଛି ବାଣ, ତଥାପି ଚୁପ୍ ଅଧିକାରୀମାନେ। ଗଜପତି ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଗୌରୀନନ୍ଦ ରଥଙ୍କ ସହ ଜିତେନ୍ଦ୍ର ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।